ଜୀବନ ଖେଳେ ତା ସହ ଯିଏ ଭଲ ଖେଳାଳି ହୋଇଥାଏ। ଆଉ ଏହି ବାକ୍ୟ ଯଦି ସଠିକ୍ ଭାବେ ଖାପ ଖୁଆଉଥାଏ, ତେବେ ସେ ଭାରତର 2018 ମସିହାରେ ସର୍ବାଧିକ ୱିକେଟ୍ ନେଇଥିବା ପେସ୍ ବୋଲର ଜସପ୍ରୀତ ବୁମରା। ଗତିଶୀଳ ବୋଲିଂ ହିସାବରେ ପଛୁଆ ବର୍ଗର ରହିଆସୁଥିବା ଆମ ଦେଶ ଭାରତକୁ ଗୋଟିଏ ନୂଆ ବଳ ଦେଇଥିବା ଜସପ୍ରୀତ ବୁମରାଙ୍କ ଯାତ୍ରା ଏତେ ସହଜ ନଥିଲା। ଏକ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଜନ୍ମ ହେଲା ପରେ ଯେବେ ଘରର ମୁଖିଆର ମୃତ୍ୟୁ ବହୁତ ଜଲ୍ଦି ହୋଇଯାଏ, ତାପରେ ଜୀବନ ରହିଗଲା ଭଳି ଲାଗେ। କିନ୍ତୁ ଏହି ସଂଘର୍ଷ ଜୀବନରେ କେମିତି ବୁମରା ତାଙ୍କ ଜୀବନରେ ସଫଳତା ପାଇଲେ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା। ତେବେ ଚାଲନ୍ତୁ, ନିଜର ଗତି ମାଧ୍ୟମରେ ସମସ୍ତଙ୍କୁ ହଇରାଣ କରୁଥିବା ପେସ୍ ବୋଲର ବୁମରାଙ୍କ ଲାଇଫ୍ ଷ୍ଟୋରିକୁ ପ୍ରଥମରୁ ଜାଣିବାକୁ ପ୍ରୟାସ କରିବା। କାହାଣୀର ଆରମ୍ଭ ହୁଏ 6 ଡିସେମ୍ବର 1993ରୁ, ଯେବେ ଗୁଜରାଟର ଅହମ୍ମଦାବାଦରେ ବୁମରାଙ୍କର ଜନ୍ମ ହେଲା। ତାଙ୍କ ବାପାଙ୍କ ନାଁ ଜସବୀର ସିଂ ଥିଲା, ସେ ବିଜନେସମ୍ୟାନ୍ ଥିଲେ ଆଉ ମା ନାଁ ବଲଜିତ କୌର, ଯିଏକି ଜଣେ ସ୍କୁଲରେ ଭାଇସ୍ ପ୍ରିନ୍ସିପାଲ ଭାବରେ କାମ କରୁଥିଲେ। ତାଙ୍କ ଛଡ଼ା ତାଙ୍କ ଫ୍ୟାମିଲିରେ ଜଣେ ତାଙ୍କ ଭଉଣୀ ବି ଥିଲେ, ଯାହାଙ୍କ ନାଁ ଜୁହିକା। ବୁମରା ପ୍ରଥମରୁ ଖେଳରେ ବହୁତ ରୁଚି ଥିଲା। ବେଶୀ କରି ସେ କ୍ରିକେଟକୁ ବହୁତ ପସନ୍ଦ କରୁଥିଲେ। ପ୍ରାୟ ବହୁତ ପିଲା ବ୍ୟାଟିଂ କରିବାକୁ ଇଚ୍ଛା କରୁଥିବା ବେଳେ ବୁମରା କିନ୍ତୁ ବୋଲିଂକୁ ପସନ୍ଦ କରୁଥିଲେ। ସେଥିପାଇଁ ବୁମରା ତାଙ୍କ ଖେଳକୁ ସହଜରେ ଆଗକୁ ନେଇପାରିଥିଲେ। ସେ ତାଙ୍କ ପ୍ରାଥମିକ ଶିକ୍ଷା ଅହମ୍ମଦାବାଦର ନିର୍ମଳ ହାଇସ୍କୁଲରେ ଷ୍ଟାର୍ଟ କରିଥିଲେ। ସେଠି ତାଙ୍କ ମା ପ୍ରିନ୍ସିପାଲ ଥିଲେ। ପରେ ପରେ ବୁମରା ଯେତେବେଳେ 7 ବର୍ଷ ବୟସରେ ହୋଇଥିଲେ, ଗୋଟିଏ ଗମ୍ଭୀର ରୋଗ କାରଣରୁ ସେ ତାଙ୍କ ବାପାଙ୍କୁ ହରାଇ ବସିଥିଲେ। ଏହି କଠିନ ପରିସ୍ଥିତିରେ ତାଙ୍କ ମା ଆଉ ଭଉଣୀଙ୍କୁ ମଧ୍ୟ ବଡ଼ ଝଟକା ଲାଗିଥିଲା। କିନ୍ତୁ ତାଙ୍କ ମା ବହୁତ ଶୀଘ୍ର ପରିବାରକୁ ସମ୍ଭାଳି ନେଲେ ଆଉ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ଲାଗି ପଡ଼ିଲେ। ସମୟ ସାଙ୍ଗରେ ବୁମରାଙ୍କର ମଧ୍ୟ ଖେଳିବାରେ ଆଗ୍ରହ ବଢ଼ି ଚାଲିଲା। ଆଉ 14 ବର୍ଷ ବୟସରେ ସେ ତାଙ୍କ ମାଆଙ୍କୁ କ୍ରିକେଟରେ ଭବିଷ୍ୟତ ବନେଇବା ପାଇଁ କହିଥିଲେ। କିନ୍ତୁ ସେତେବେଳେ ତାଙ୍କ ମା ସିଧା ସିଧା ମନା କରିଦେଇଥିଲେ, କାରଣ ସେ ଜାଣିଥିଲେ ଭାରତରେ କ୍ରିକେଟ ଖେଳ ପାଇଁ କମ୍ପିଟିସନ୍ କେତେ ଅଧିକା ଅଛି। ପରେ ଯେବେ ଏହି ଖେଳ ପାଇଁ ବୁମରାଙ୍କ ମନରେ ଥିବା ପାଗଳାମିକୁ ଦେଖିଲେ, ତାପରେ ସେ ରାଜି ହୋଇଗଲେ। ପରେ ବୁମରା ତାଙ୍କ ବୋଲିଂରେ ସମସ୍ତଙ୍କୁ ପ୍ରଭାବିତ କରି ଏମ୍ଆର୍ଏଫ୍ ପେସ୍ ଫାଉଣ୍ଡେସନ୍ ପାଇଁ ଯୋଗ୍ୟ ବିବେଚିତ ହେଲେ। ଖାଲି ଜଣାଇ ଦେବା ପାଇଁ ଚାହୁଁଛି, ଏମ୍ଆର୍ଏଫ୍ ଫାଉଣ୍ଡେସନ୍ ଚେନ୍ନାଇରେ ଅବସ୍ଥିତ। ଆଉ ଏହି ସଂସ୍ଥା ପେସ୍ ବୋଲରମାନଙ୍କ ପାଇଁ ଏକ କୋଚିଂ ସେଣ୍ଟର, ଯେଉଁଠି ଭଲ ଭଲ ଖେଳାଳି ଏବଂ କୋଚର୍ସ ନିଜର ପ୍ରତିଭାକୁ ଉନ୍ନତମାନର କରିଥାନ୍ତି। ଏହି ସଂଗଠନରୁ ଇରଫାନ ପଠାନ, ମୁନାଫ ପଟେଲ, ଆରପି ସିଂ, ଜାହିର ଖାନ, ଶ୍ରୀଶାନ୍ତ ଭଳି ଖେଳାଳି କୋଚିଂ ନେଇଥିଲେ। ଏହି କୋଚିଂ ସେଣ୍ଟରରେ ବୁମରାଙ୍କୁ ମଧ୍ୟ ବହୁତ ସାହାଯ୍ୟ ମିଳିଥିଲା। ପରେ ତାଙ୍କ ପରଫର୍ମାନ୍ସ ଅନୁସାରେ ଅକ୍ଟୋବର 2013ରେ ଗୁଜରାଟ ପକ୍ଷରୁ ଅଣ୍ଡର 19 ପାଇଁ ଚୟନ କରାଗଲା। ତାଙ୍କର ଫାଷ୍ଟ ମ୍ୟାଚ୍ରେ ସେ ବିଦର୍ଭ କ୍ରିକେଟ ଟିମ୍ ବିରୋଧରେ ସାତ ଗୋଟି ୱିକେଟ୍ ହାସଲ କରିଥିଲେ। ଏହିଭଳି ଫାଷ୍ଟ କ୍ଲାସ୍ କ୍ରିକେଟର ଆରମ୍ଭ ବହୁତ ଶାନଦାର ଭାବରେ କରିଥିଲେ। ପରେ ପରେ ସାୟଦ ମୁସ୍ତାକ ଅଲି ଟ୍ରଫିରେ ଖେଳ ଦେଖିଲା ପରେ 2013ରେ ଜନ୍ ରାଇଟ୍ ଆଇପିଏଲ୍ର ମୁମ୍ବାଇ ଇଣ୍ଡିଆନ୍ସରେ ଖେଳାଇବାକୁ ନିର୍ଣ୍ଣୟ ନେଇଥିଲେ। ଆଉ ଏହିଭଳି ବୁମରା 19 ବର୍ଷ ବୟସରେ ସେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ତାଙ୍କ ପ୍ରଥମ ଆଇପିଏଲ୍ରେ ଆରସିବି ବିପକ୍ଷରେ ଖେଳି 32 ରନ୍ ଦେଇ ତିନି ଗୋଟି ୱିକେଟ୍ ନେଇଥିଲେ ଏବଂ ଟିମ୍ରେ ତାଙ୍କ ସ୍ଥାନ ପକ୍କା କରିଥିଲେ। ଦୁଃଖର କଥା, 2013 ଆଇପିଏଲ୍ରେ ମାତ୍ର ଦୁଇଟି ମ୍ୟାଚ୍ ଖେଳିଥିଲେ। ହେଲେ 2014ରେ ତାଙ୍କ ପରଫର୍ମାନ୍ସ ଠିକ୍ଠାକ୍ ଥିଲା। 2014ରେ ଇଞ୍ଜୁରି ପାଇଁ ଆଇପିଏଲ୍ ଖେଳିପାରୁନଥିଲେ, କିନ୍ତୁ ଘରୋଇ ଶ୍ରେଣୀର କ୍ରିକେଟରେ ପ୍ରୟାସ ଜାରି ରଖିଥିଲେ। 27 ଜାନୁଆରୀ 2016 ଭାରତର ଅନ୍ତର୍ଜାତୀୟ ଟିମ୍ରେ ଟି20 ମ୍ୟାଚ୍ ଖେଳିବା ପାଇଁ ସିଲେକ୍ସନ୍ ହେଲେ ଆଉ ସେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ଡେବ୍ୟୁ କରିଥିଲେ। ସେବେଠୁ ତାଙ୍କ କ୍ରିକେଟର ଗାଡ଼ି କେବେ ଅଟକି ନଥିଲା। 2016 ବର୍ଷରେ ଟି20 ଶ୍ରେଣୀରେ ସବୁଠାରୁ ହାଏଷ୍ଟ ୱିକେଟ୍, ଅର୍ଥାତ୍ 28ଟି ୱିକେଟ୍ ନେଇଥିଲେ। ତାଙ୍କ ଖେଳ ଅନୁସାରେ ଆସ୍ତେ ଆସ୍ତେ ଦିନିକିଆରେ ବି ଚାନ୍ସ ମିଳିବାକୁ ଲାଗିଲା ଏବଂ ସେ ମଧ୍ୟ ତାଙ୍କ ଖେଳ ଦେଖେଇ ଟିମ୍ରେ ନିଜ ସ୍ଥାନକୁ ପକ୍କା କରିନେଲେ। ଆଇସିସି ରାଙ୍କିଙ୍ଗରେ ସେ ଏବେ ବୋଲର ହିସାବରେ ପ୍ରଥମ ସ୍ଥାନରେ ଭାରତ ପକ୍ଷରୁ ନିଜର ସ୍ଥାନ ବଜାୟ ରଖିଛନ୍ତି। ଶେଷରେ କେବଳ ମୁଁ ଏତିକି କହିବା ପାଇଁ ଚାହୁଁଛି, ଗୋଟିଏ ସାଧାରଣ ପରିବାରରେ ଜନ୍ମ ହୋଇ ଇଣ୍ଟରନ୍ୟାସନାଲ କ୍ରିକେଟର ହେବା ବହୁତ ତାରିଫ ଯୋଗ୍ୟ ଥିଲା। ତାଙ୍କ ପାଇଁ 2019 ବର୍ଷ ମଙ୍ଗଳମୟ ହେଉ ଏବଂ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ମଙ୍ଗଳ କାମନା କରୁଛୁ। ଆପଣ କ'ଣ କହୁଛନ୍ତି? କ'ଣ ବୁମରା ସତରେ ଜଣେ ଉଚ୍ଚକୋଟୀର ବୋଲର? ଟିମ୍ ଇଣ୍ଡିଆରେ ସେ ସାମିଲ ହେଲା ପରେ ବୋଲିଂ ବିଭାଗରେ କିଛି ପରିବର୍ତ୍ତନ ହେଇଛି କି? କମେଣ୍ଟ କରି ନିଶ୍ଚୟ ବତେଇବେ। ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରେ ବି ଭୁଲିବେନି। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଭାରତ ମାତା କି ଜୟ।